କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ବ୍ଲକର ନଳିତାପାତିଆ ଗ୍ରାମର ପ୍ରମୋଦ ତଳାଇ, ପିତା ସୁରେଶ ତଳାଇ, ସ୍ୱର୍ଗୀୟ ପିତା ସୁରେଶ ତଳାଇ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଅନୁଷ୍ଠାନ ଉପଲକ୍ଷେ 23/11/2025 ତାରିଖ ଦିବା 3 ଘଟିକା ସମୟରେ ନିଜ ବାଡ଼ିରୁ ବାଉଁଶ କାଟୁଥିବା ସମୟରେ ଜମିବାଡ଼ି ବିବାଦକୁ ନେଇ ନିଜର ବଡ଼ ଭାଇ ସପନ ତଳାଇ କିଛି କଥା କଟାକଟି ହୋଇଥିଲା, ଯାହାକୁ ପ୍ରମୋଦ ତଳାଇ ବାଉଁଶ ଆଣୁଥିବା ସମୟରେ ତାଙ୍କ କଟୁରୀ ସପନ ଦଳାଇ ଛଡ଼ାଇ ନେଇ ପ୍ରମୋଦ ତଳାଇଙ୍କୁ ଜୀବନରୁ ମାରିଦେବାକୁ ଆକ୍ରମଣ କରିଥିଲା। ପ୍ରମୋଦ ତଳାଇଙ୍କ ଭାଉଜ ଓ ପୁତୁରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରମୋଦ ଦଳାଇଙ୍କୁ ରାଜନଗର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ତାଳଚା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିମଲ ମଲ୍ଲିକଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜକୁ 7 ଦିନ ବିତିଗଲା ପରେ ବି ମଧ୍ୟ ଏପର୍ଯ୍ୟନ୍ତ ସପନ ଦଳାଇ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପ୍ରମୋଦ ଦଳାଇଙ୍କ ଭାଉଜ ବାରମ୍ବାର ମେରାଇନ ଥାନା, ତାଳଚା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିମଲ ମଲ୍ଲିକଙ୍କୁ ଭେଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନ୍ୟାୟ ନ ପାଇବାରୁ ବଞ୍ଚିତ ହୋଇଛନ୍ତି, ନିଜର ମାନବିକତା ହରାଇ ବସିଛନ୍ତି। ମେରାଇନ ତାଳଚା ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ବିମଲ ମଲ୍ଲିକ ଏହାପରେ ଦେଖିବା ପାଇଁ ବାକି ରହିଲା କ'ଣ କାର୍ଯ୍ୟାନୁଷ୍ଠାନ ଜିଲ୍ଲା ଆରକ୍ଷୀ ଅଧିକାରୀ କେନ୍ଦ୍ରାପଡ଼ା ନେଉଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ। ଟିକେ ଦେବେ। ମୋ ପରିଚୟ ହେଉଛି, ମୁଁ ନଳିତା ପାଟିଆ ମୋ ଘର। ମୋ ସ୍ୱାମୀ ହେଉଛି ବିକାଶ ଚନ୍ଦ୍ର ଦଳାଇ। ଆଉ ବିକାଶ ଚନ୍ଦ୍ର ଦଳାଇ ମୋ ସ୍ୱାମୀ ନା। ମୋ ସ୍ୱାମୀ ବାହାରେ ରହୁଛି। ମୋ ସ୍ୱାମୀ ନ ରହିବା ଅବସ୍ଥାରେ ମୋ ଦେଢ଼ଶୁର ସପନ ଦଳାଇ, ସେ ଦୁଇ ଚାରି ଥର ମୋତେ ଆକ୍ରମଣ କଲାଣି। ମୁଁ ତା ନାଁରେ କେସ୍ ଦେଇଥିଲି, ଗୋଟେ ମାସ ହେଲା। ତାପରେ ମୋ ପିଲା ଛୁଆ ଘରକୁ ଆସିବାରୁ ଜମିନ ବାଡ଼ି ନାଗି ହାଣିଦେଲା। ମୁଁ ଯାଇକି ରକ୍ତ ଜୁଳୁ ଜୁଳୁ ହେଇକି ମେରାଇନ ଥାନାରେ ମୁଁ ଯାଇକି ପହଞ୍ଚିଲା ବେଳକୁ ଓଆଇସି କହିଲା, "ତମେ ନେଇକି ପଳାଅ ମେଡ଼ିକାଲ, ମେଡ଼ିକାଲରେ ଯାଇକି ଦେଖାଅ, ତାପରେ ଆମେ ବୁଝିବୁ।" ହେଲା, ଏଇ କଥା କହିବାରୁ ଆମେ ନେଇକି କେନ୍ଦ୍ରାପଡ଼ାର ମେଡ଼ିକାଲରେ ରଖିଛୁ। ଏପର୍ଯ୍ୟନ୍ତ ଓଆଇସି ସେ ସପନ ଦଳାଇକୁ ଆରେଷ୍ଟ କରୁନି କି ତା ନାଁରେ ରିଆକ୍ସନ୍ ନେଉନି। କ'ଣ ପାଇଁ ପଇସା ଖାଇଛି? ଏମାନେ ପଇସା ଦେଇଛି, ସପନ ଦଳାଇ ତାକୁ ପଇସା ଦେଇଛି। ସେ ଏପର୍ଯ୍ୟନ୍ତ ରିଆକ୍ସନ୍ ନେଉନି। ମୁଁ ଅନୁରୋଧ କରୁଛି ମୋହନ ମାଝୀ ସାର୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ, ମୋର ପିଲା ଛୁଆ ସୁରକ୍ଷିତ ପାଇଁ ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଆତ୍ମହତ୍ୟା କରିମି। ପୁଲିସ ଓଆଇସି, ଆମ ତାଳଚୁଆ ମେରାଇନ ଥାନାର ଓଆଇସି ପଇସା ପତ୍ର ଖାଇକି ସ୍ତ୍ରୀ ଲୋକ, ଗରିବ ଦୁଃଖମାନଙ୍କର କଥା ଶୁଣୁନାହାନ୍ତି। ଆପଣଙ୍କୁ ଅନୁରୋଧ, ତମେ ଟିକେ ଆମ ଦୁଃଖ ଶୁଣନ୍ତୁ ମୋହନ ମାଝୀ। ଆମ ପିଲା ଛୁଆ ନହେଲେ ଆମେ ନେଇକି ଆମେ ଡେଇଁ ନଈକୁ ଡେଇଁ ପଡ଼ିବୁ। ଇଏ ତାଳଚୁଆ ମେରାଇନ ଥାନା ଯେଉଁ ସାର୍, ଏପର୍ଯ୍ୟନ୍ତ ତଦନ୍ତ କରିବାକୁ ଆସୁନି କି ଏପର୍ଯ୍ୟନ୍ତ ମୋତେ ଫୋନ୍ କରିକି ଜାଣୁନି କି ଏପର୍ଯ୍ୟନ୍ତ ମୋ ପାଖକୁ, ମୋ ଘରେ ଯେଉଁଠି ହଣାକଟା ହେଇଛି, ସେ ପର୍ଯ୍ୟନ୍ତ ବି ମୋତେ ପଚାରୁ କୌଣସି ଇନକ୍ୱାରି ବି କରୁନାହାନ୍ତି। ନା, ଇନକ୍ୱାରି କରିବାକୁ ଏପର୍ଯ୍ୟନ୍ତ ବି ଆସୁନାହିଁ। ମୁଁ ପୁଣି ଏ ରାତି ଅଧରେ ମୁଁ ଏଫଆଇଆର କେତେ ଦିନ ହେଲାଣି? ଏଫଆଇଆର ହେଲାଣି 3 ଦିନ। 3 ଦିନ। ହଁ, ମୁଁ କାଲି ରାତିରେ ସାର୍ ମୁଁ ଘରେ ରହିନି ତାଙ୍କ ଡରରେ। ମୁଁ ପିଲା ଛୁଆ ନେଇକି ସୁରକ୍ଷିତ ରହିମି କେମିତି? ମୋତେ ସୁରକ୍ଷିତ ସ୍ଥାୟୀ ଦେଖନ୍ତୁ।